ମୁଁ ନେଇ ଆସି ଆପଣଙ୍କ ବାୟଣ ଫସଲ ଉପରେ ପୁଣି ଥରେ। ଆଉ ଆଜିର ଟପିକ୍ ହେଉଛି ସମସ୍ତ ଯାହା ବି ଆଗରୁ ଟପିକ୍ ହେଉଛି ସମସ୍ତଙ୍କୁ ମିଶିକି ଆଜି ଗୋଟେ ଟପିକ୍ ହେବ, ଯାହାଦ୍ୱାରା କି ଆପଣଙ୍କର ଜମି ପ୍ରିପାରେସନ୍ରୁ ଆପଣଙ୍କର ବୁଢ଼ା ମାନେ ବାଡ଼ ସରିଲା ପର୍ଯ୍ୟନ୍ତ କ'ଣ ମାନେ ସେଥିରେ ଆପଣ ଜାଣିପାରିବେ ଯେ ଡିଟେଲ୍ସ। ଆପଣ ତ ମୁଁ ଗୋଟେ ଆଜି ପୋକ ମରା କାଲି ମାଇଡ଼ିସ୍ ପାଇଁ ସବୁଥିରେ କହିଥିଲି, କିନ୍ତୁ ଆଜି ଆପଣଙ୍କୁ ଡିଟେଲ୍ସ କହିବି ଯାହାଦ୍ୱାରା କି ଆପଣଙ୍କର ଗୋଟେ ଭିଡ଼ିଓରେ ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ମନକୁ ଛୁଇଁଲା ବା ଗୋଟେ ଭଲ ଲାଗିଲା ଆପଣଙ୍କ ଟପିକ୍, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଆଗାମୀ ଯେଉଁ ଭିଡ଼ିଓ ଆସିବ ତାହା ଆପଣଙ୍କୁ ନୋଟିଫିକେସନ୍ ଯଥାଶୀଘ୍ର ମିଳିପାରିବ। ଚାଲନ୍ତୁ ଆଉ ଡେରି ନ କରିକି ଆମେ ଆମ ଟପିକ୍କୁ ଯିବା। ଆଜିର ଟପିକ୍ ହେଉଛି ବାୟଣ ଚାଷ। ବାୟଣ ଚାଷରେ ଆପଣ ଦେଖୁଥିବେ ବହୁତ ଚାଷୀ ଭାଇ ହାରାସ ହେଉଛନ୍ତି। କ'ଣ ପାଇଁ ନା ଯେମିତି ଏ ଭାଇ ଜଣଙ୍କର ଯେମିତି ଗଛ ସବୁ ମରିଯାଉଛି, ଗଛ ଧାଉଁଳିକି ମରିଯାଉଛି, ଆଉ ତା ସହିତ ଆପଣଙ୍କର ଫୁଲ ଫଳ ସମାନ ଟାଇମ୍ରେ ସେ ଗଛ ମରିଯାଉଛି, ତ କ'ଣ କରିବା କୁହନ୍ତୁ। ସେଥିପାଇଁ ତ ଆପଣ ଯେତେବେଳେ ଗଛରେ ଫୁଲ ଫଳ ହେଲା ସେଇ ଟାଇମ୍ରେ ତା'ର ଉପଚାର କରିପାରିବେନି, କରିବେ କିନ୍ତୁ କଲେ ଆପଣଙ୍କର କ'ଣ ହେଉଛି ନା ସେ ଟାଇମ୍ରେ ଫଳ କମିଯାଉଛି, ଫଳ ପିତା ହେଇଯାଉଛି। ସେଥିପାଇଁ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି ଯେ କେଉଁ କେଉଁ ପ୍ରଣାଳୀରେ ଆପଣ ଚାଷ ଆରମ୍ଭ କରିବେ ଆଉ କେଉଁ ପ୍ରଣାଳୀରେ ଚାଷ ଶେଷ କରିବେ। ଚାଲନ୍ତୁ ତାହେଲେ ତ ପ୍ରଥମ କଥା ହେଲା ଜମି ବା ଯେଉଁ ଜମିରେ ଆପଣ ଚାଷ କରିବେ ତା'ର ପ୍ରିପାରେସନ୍ କେମିତି କରିବେ। ଜମି ପ୍ରିପାରେସନ୍ କରିବାର ବି ବହୁତ ନିୟମ ରହୁଛି। ସପୋଜ୍ ଆପଣଙ୍କର pH ମେଣ୍ଟେନ୍ କରିବାକୁ ପଡ଼ିବ। ବାୟଣ ଚାଷର ହେଉଛି ଏ ଆପଣଙ୍କର 6.0 25 ଆପଣଙ୍କର 35 CF ରହୁଛି, ଯାହାଦ୍ୱାରା ଏଇ ଯେଉଁ ଯଦି ଆମର pH ଆପଣଙ୍କର 6.0 ଉପରକୁ ରହିଲା ତାହେଲେ pH ମାନେ କ'ଣ ଆପଣଙ୍କର ମାନେ ସେଇଟା ହେଉଛି ଅମ୍ଳୀୟ ଅଂଶ ଜମିରେ ମାଟିରେ। ଯଦି ମୃତ୍ତିକା ଯେତେବେଳେ ଆମେ ଟେଷ୍ଟ କରୁଛେ ସେଇ ଟାଇମ୍ରେ ଯଦି pH 6 ରହୁଛି ବା 6 ତଳକୁ ରହୁଛି ତାହେଲେ ଆମ ପାଇଁ ଭଲ। ଯଦି pH ଯେତେ ଉପରକୁ ଯିବ ସେତେ ଅମ୍ଳୀୟ ବା କ୍ଷାରୀୟ ଅଂଶ ଆମର ଜମିରେ ରହୁଛି, ତାହାକୁ କ'ଣ କରିବାକୁ ପଡ଼ିବ। ଜମିରେ ଯଦି ଅଧିକ କ୍ଷାରୀୟ ଅଂଶ ରହିଲେ କ'ଣ ହେବ ନା ଆପଣଙ୍କର ଗଛର ସାର ଟାଣିପାରିବନି, ଗଛର ହଳଦିଆ ପଡ଼ିବ, ତା ସହିତ ଆପଣ ଯେତେ ବି ସାର ଦେଉଥିବେ ଗଛ ଟାଣିପାରୁନଥିବ, ଗ୍ରୋଥ ହେଉନଥିବ, ତା ସହିତ ଆପଣ ଆଉ ସେଥିପାଇଁ ମୁଁ ତା'ର ଉପଚାର କହିବି ଆପଣଙ୍କ ଆଗକୁ। ତ ଫାଷ୍ଟ କ'ଣ କରେ ଦେଖନ୍ତୁ, ଆଜିକାଲି ଜମିରେ ବହୁତ ଝାଉଁଳା ରୋଗ ଲାଗୁଛି। କେଉଁଥିପାଇଁ ଲାଗୁଛି ନା ଏ ଆଉ ନିମାଟୋଡ୍ ବି ଲାଗୁଛି। ନିମାଟୋଡ୍ ମାନେ ଚେରର ଗଣ୍ଠି ହେଉଛି। ଚେରର ଗଣ୍ଠି କେତେ ରହୁଛି ନା ଯେତେବେଳେ ଆପଣଙ୍କର ଜମିର ଜଳୀୟାଂଶ ଆର୍ଦ୍ରତା ଜମା ମେଣ୍ଟେନ୍ ରହୁନି ବା କମୁନି, ଯେଉଁଥିରେକି ସବୁବେଳେ ଯଦି ଆପଣଙ୍କର ଜମିରେ ପାଣିର ସ୍ରୋତ ରହିବ ବା ପାଣିର ମାଟି ଶୁଖିବନି ସେଇ ଟାଇମ୍ରେ ଆପଣ ନିମାଟୋଡ୍ ବା ତା'ର ଗୋଟେ ବ୍ୟାକ୍ଟେରିଆ ଜାତ ହେଉଛି, ଯାହାଦ୍ୱାରା ଆପଣଙ୍କର ମାନେ ଚେରରେ ଗଣ୍ଠି ହେଇଯାଉଛି। ତ ସେଥିପାଇଁ କ'ଣ କରିବେ ଆପଣ ଯେତେବେଳେ ମନେକର ଏବେ ବହୁତ ଚାଷୀ ଭାଇ କ'ଣ କରୁଛନ୍ତି ନା ଗୋଟେ ମାନେ ଗୋଟେ କ୍ରପ୍ ସରିନ ତ ତା ମଝିରେ ହିଁ ଆଉ ଗୋଟେ କ୍ରପ୍ ଲଗାଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଜମିକୁ ଭଲ ଭାବରେ ଚାଷ କରୁନାହାନ୍ତି। ଏବେ ରୋଟୋଭେଟର ଯେତେବେଳେ ଯେବେଠୁ ଆସିଲା ଲୋକମାନେ କ'ଣ ତାକୁ ଲଙ୍ଗଳରେ ଚାଷ କରିବା ହିଁ ଭୁଲିଗଲେଣି। ଏପଟେ ଧାନ ତଳି ପକାଉଛନ୍ତି ବି ଲଙ୍ଗଳରେ ପକାଉଛନ୍ତି, ଯାହା ବି କରୁଛନ୍ତି ଆପଣଙ୍କର ସବୁ ରୋଟୋଭେଟରରେ ହିଁ କରୁଛନ୍ତି, ଲଙ୍ଗଳରେ ଉପଯୋଗ କରୁନାହାନ୍ତି। ସେଥିପାଇଁ କ'ଣ କରିବେ ଆଗ ଯେତେବେଳେ ଚାଷ କରିବେ ଆପଣ ଫାଷ୍ଟ ଲଙ୍ଗଳରେ ଚାଷ କରନ୍ତୁ। 5-6 ଗଡ଼ କଲା ଟାଇମ୍ରେ ସେଇ ଟାଇମ୍ରେ ଆପଣ ଦିଅନ୍ତୁ ଗୋଟେ 20 ଡିସିମିଲ୍ ଜାଗାକୁ ଗୋଟେ kg ଆପଣ ବ୍ଲିଚିଂ ପାଉଡ଼ର ସହିତ ଗୋଟେ kg ଆପଣଙ୍କର ଚୂନ ଦିଅନ୍ତୁ। ଚୂନ ପକାଇଲେ କ'ଣ ହେବ ନା ଆପଣଙ୍କର ଜମିର କ୍ଷାରୀୟ ଅଂଶ କମିବ, ତା ସହିତ ଚୂନ ଦ୍ୱାରା ଆପଣଙ୍କର କ୍ଷାରୀୟ ଅଂଶ କମିବ, ଅମ୍ଳୀୟ ଅଂଶ କମିବ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ ଆପଣ ସାର ଦେଉଛନ୍ତି ଗଛ ଭଲ ଭାବରେ ଗ୍ରହଣ କରିପାରିବ। ସେଥିପାଇଁ ଆପଣ ଚୂନର ପ୍ରୟୋଗ କରାଯାଇଛି, ତା ସହିତ ଗୋଟେ kg ବ୍ଲିଚିଂ ପାଉଡ଼ର ଏଥିପାଇଁ କହିଲି ଯାହା ବି ଆମର ଜମିରେ ଅପକାରୀ ଜୀବାଣୁ ରହୁଛି ଯାହାଦ୍ୱାରା କି ଆମର ବ୍ଲିଚିଂ ପାଉଡ଼ର ଦ୍ୱାରା ସେ ତାକୁ ଦମନ ବି କରିପାରିବ। ସେଥିପାଇଁ ଆପଣ ଗୋଟେ 20 ଡିସିମିଲ୍ ଜାଗାରେ ଗୋଟେ kg ଚୂନକୁ ଗୋଟେ kg ଆପଣଙ୍କର ବ୍ଲିଚିଂ ପାଉଡ଼ର ଦେଇକି ଆପଣ ଭଲ ଭାବରେ ଚାଷ କରିନିଅନ୍ତୁ। ଲଙ୍ଗଳରେ ଗଭୀର ଚାଷ କରିକି ତାକୁ 2-3 ବା 10-15 ଦିନ ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ଆପଣ ତାକୁ ଯେଉଁ ମାଟି ତେଡ଼ା ବା ଥିବ ତାହାକୁ ଆପଣ ରୋଟୋଭେଟର ଦ୍ୱାରା ଚାଷ କରନ୍ତୁ, ଯାହାଦ୍ୱାରା କି ମାଟି ଭଲ ଭାବରେ ଗୁଣ୍ଡ ହୋଇପାରିବ। ଏବେ ଆମର ତ ବାଇଗଣ ଚାଷ ବର୍ଷା ଦିନିଆ ପାଇଁ ଚାଲିଛି, ବର୍ଷା ଦିନିଆ ପାଇଁ ଆପଣ କେମିତି ପ୍ରିପେୟାର କରିବେ? ଆପଣ ପଟାଳି ସିଷ୍ଟମ୍ କଲେ ତାକୁ ପାରିବେନି, କ'ଣ ମାନେ କେଉଁ ଜାଗାରେ ପାଣି ରହିବ ତା'ର ଠିକ୍ ନାହିଁ, ସେଥିପାଇଁ ଆପଣ ଗଳି ସିଷ୍ଟମ୍ କରନ୍ତୁ। ଗଛକୁ ଗଛ ଆପଣଙ୍କର 3 ଫୁଟ୍ ରଖନ୍ତୁ, 4 ଫୁଟ୍ ରଖନ୍ତୁ, ଆଉ ଧାଡ଼ିକି ଧାଡ଼ି ଆପଣଙ୍କର 5-6 ଫୁଟ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନାଳିଟା ଭଲ ହେବ। ଆଉ ଗଭୀର କରି ନାଳି କରନ୍ତୁ, ଗୋଟେ ସାଇଡ଼୍ ଗୋଡ଼ାଣିଆ କରି କରନ୍ତୁ, ଯାହାଦ୍ୱାରା କି ପାଣି ପଡ଼ିଲେ ଆପଣଙ୍କର କଣ୍ଟିନ୍ୟୁ ଯେ ଗୋଟେ ସାଇଡ଼୍ ଚାଲିଯିବ, ଯାହାଦ୍ୱାରା କି ଆପଣଙ୍କର ବାୟଣ ଫସଲରେ ମୂଳ ଛଡ଼ା ଲାଗିବନି। ବାୟଣ ଫସଲ ଲୋକ ସେଥିପାଇଁ କରୁନାହାନ୍ତି ବାୟଣ ବର୍ଷା ଦିନେ, ଯାହାଦ୍ୱାରା କି ସେମାନେ ପାଣିକୁ ମେଣ୍ଟେନ୍ କରିପାରୁନାହାନ୍ତି। ଏ ତ ରହିଲା ଆପଣଙ୍କର ଜମି ପ୍ରିପାରେସନ୍ ବା ମୃତ୍ତିକା ପ୍ରିପାରେସନ୍। ଆପଣ ଯେତେବେଳେ ଜମି ପ୍ରିପାରେସନ୍ କରୁଛନ୍ତି ତ ଚାରା କେମିତି ପ୍ରସ୍ତୁତି କରିବେ? ଚାରା ପ୍ରସ୍ତୁତି କରିବା ପାଇଁ ହେଲେ ଆପଣଙ୍କୁ ଆଗରୁ ଯେଉଁ ଜାଗାରେ ଚାରା ପକାଇବେ ସେ ଜାଗାକୁ ଭଲରେ ମାଟିକୁ ଗୁଣ୍ଡ କରି ହାଣିବାର ଅଛି। ସେଥିରେ ଆପଣ ଖତ ଆଉ ସୁପର ଦିଅନ୍ତୁ,
ଖତ ସୁଖର ଦେଇକି ମାଟିକୁ ଭଲ ଭାବରେ ଗୋଳେଇକି ଆଣିକି ରଖନ୍ତୁ। ଯେତେବେଳେ ପକେଇବେ, ଯେତେବେଳେ ଆପଣ ଚାରା ପକେଇବା ପାଇଁ ଯାଉଛନ୍ତି, ସେ ଟାଇମ୍ରେ ଆପଣ ମଞ୍ଜିକୁ ବିଶୋଧନ କରିବେ। ମଞ୍ଜି ବିଶୋଧନ କେମିତି କରିବେ? ଆପଣ ବାବିଷ୍ଟିନ୍ ସହିତ, ଥିରାମ ସହିତ, ନହେଲେ ଟ୍ରାଇକୋଡର୍ମ ସହିତ ଆପଣ ମଞ୍ଜିକୁ ଭଲ ଭାବରେ ଗୋଳେଇକି ଖରାରେ ଗୋଟେ 5-10 ମିନିଟ୍ ଶୁଖାନ୍ତୁ। ଶୁଖାଇଲା ପରେ ଆପଣ ଯେତେବେଳେ ମାଟିକୁ ପ୍ରିପେୟାର କରୁଛନ୍ତି, ତାକୁ ଗୋଟେ ସାଇଡ଼୍ ଗଡ଼ାଣିଆ କରିକି କରନ୍ତୁ। କ'ଣ ପାଇଁ ନା ଯଦି ବର୍ଷା ହୁଏ ବା ପାଣି ଆସେ ତ ଯେମିତି ଗୋଟେ ସାଇଡ଼୍ରୁ ସେ ପଳାଇଯିବ, ଯାହାଦ୍ୱାରା କି ଆପଣ ଯେତେବେଳେ ବାଡ଼କୁ ପୁରା ପ୍ଲେନ୍ କରିକି ସମତଳ କରନ୍ତୁ, ତା'ପରେ ହାତରେ ତାକୁ ଆପଣ ଗୋଟେ ଗୋଟେ ଗାର ଟାଣନ୍ତୁ। ଗାର ଟାଣିକି ଗୋଟେ କରି ମଞ୍ଜି ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପକେଇଲା ପରେ ଆପଣ ତାକୁ ହାଲକାରେ ଉପରେ ହାତ ମାରନ୍ତୁ, ଯାହାଦ୍ୱାରା କି ମାଟି ହାଲକାରେ ଆପଣ ଗୋଡ଼େଇବ ନା ତାକୁ ଆପଣ ଥାପଡ଼େଇବେ, ଯାହାଦ୍ୱାରା କି ମାଟି ଟାଣ ହୋଇଯିବ, ଯେଉଁଥିରେ ଆପଣଙ୍କର ଗଜେ ମାଟି ଫାଟିକି ଉପରକୁ ଆସିପାରିବନି, ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ତା ସହିତ ଆପଣ ଯେତେବେଳେ ପାଣି ଦେଉଛନ୍ତି ତାକୁ ସଫିସିଏଣ୍ଟ, ଯେତେବେଳେ ପ୍ରଥମ ପାଣି ଦେଉଛନ୍ତି ଯେଉଁ ଛଣ ପକେଇବେ, ତାକୁ ପକେଇକି ଯେତେବେଳେ ପାଣି ସେ ଯେଉଁ ତଳିଘେରାକୁ ଆପଣଙ୍କର ଢାଙ୍କିବେ, ସେଇ ଟାଇମ୍ରେ ଆପଣ ସଫିସିଏଣ୍ଟ ପାଣି ଦିଅନ୍ତୁ, ମାଟି ଯେମିତି ପୁରା ବତର ହେଇକି ରହିବ। ତାକୁ ତା'ପରେ ନେକ୍ସଟ ପାଣି ଆପଣ ଯେତେବେଳେ ଦେଖୁଛନ୍ତି ମାଟିର ଆର୍ଦ୍ରତା ଦେଖି ଦେଖି ଆପଣ ପାଣି ଦିଅନ୍ତୁ। ଇଏ ରହିଲା ଆପଣଙ୍କର ଚାରା ପ୍ରସ୍ତୁତି। ଚାରା ପ୍ରସ୍ତୁତି ହେଲା ପରେ ଆପଣ କେମିତି ତାକୁ ମାନେ ଲଗେଇବେ ଜମିରେ, କ୍ଷେତରେ କେମିତି ଲଗେଇବେ? କ୍ଷେତକୁ ପ୍ରିପେୟାର କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଆଗରୁ କହିଲି, ଆପଣ ଏବେ ବର୍ଷା ଦିନରେ ଗଳି ସିଷ୍ଟମ୍ କରନ୍ତୁ। ଗଳି ସିଷ୍ଟମ୍ କରିକି କ'ଣ କରିବେ, ଗଛକୁ ଗଛ 3-4 ଫୁଟ ଧାଡ଼ି ଧାଡ଼ି ଆପଣଙ୍କର 5-6 ଫୁଟ କରିକି ଗଭୀରର ନାଳ କରନ୍ତୁ, ଯାହାଦ୍ୱାରା ପାଣି ଗୋଟେ ସାଇଡ଼୍ ଗଡ଼ିକି ପଳେଇବ। ଆପଣ ଯେତେବେଳେ ମନ୍ଦାରେ ଦେବ ଲଗେଇବା ଆଗରୁ କ'ଣ କରିବେ, ଆପଣଙ୍କର ଟ୍ରାଇକୋଡ ଭରଣା ଭେରାଇଟି ବା ପ୍ରତି ଗୋଟେ ଭରଣ ବା 20 ଡିସିମିଲକୁ ଗୋଟେ କେଜି। ତା ସହିତ ଆପଣ ନିମାଟୋଡ୍ ପାଇଁ ଆସୁଛି ବହୁତ କିଛି, ଆପଣ ଯେତେବେଳେ ସପ୍ରେ ଯାଇ କହିବେ ନିମାଟୋଡ୍ ପାଇଁ ବୋଲି ସେମାନେ ବହୁତ ଆପଣଙ୍କୁ ମିଳିଯିବ ସେଠି। ନିମାଟୋଡ୍ ଗୋଟେ କେଜି ଆପଣଙ୍କର 20 ଡିସିମିଲ ବା ଗୋଟେ ଭରଣକୁ ଯିବ, ଯାହାଦ୍ୱାରା କି ଆପଣ ଅଧା କଞ୍ଚା ଅଧା ଶୁଖିଲା ଗୋବର ସହିତ ଏଇ ଦୁଇଟାକୁ ମିଶେଇକି ଆପଣଙ୍କର 72 ଘଣ୍ଟା ମିନିମମ୍ 72 ଘଣ୍ଟା ଗୋଳେ ମାନେ ଢାଙ୍କିକି ରଖନ୍ତୁ, ଗୋଳେଇ ଦେବେ ଢାଙ୍କିକି ରଖିବେ। ତା'ପରେ ଆପଣ ସେ ଟାଇମ୍ରେ ଆପଣ ଆସୁଛି ଆପଣଙ୍କର ଘର ଭର୍ମି କମ୍ପୋଷ୍ଟ ଆସୁଛି, ନା ଯେଉଁ ଜିପ୍ ମାଇଟ୍ ଆସୁଛି, ଏ ଯେଉଁ ଆପଣ ଘୋଳ କରିଥିବେ ଆଗରୁ ଗୋବର ଖତ, ତା ସହିତ ଟ୍ରାଇକୋଡ ଭର୍ମା ନିମାଣ୍ଡି, ତା ସହିତ ଆପଣ ପାରୁଛନ୍ତି ତ ଭର୍ମି କମ୍ପୋଷ୍ଟ ଦିଅନ୍ତୁ, ନହେଲେ ଜିପ୍ ମାଇଟ୍ ଦେଇକି ଆପଣ ମନ୍ଦା ମନ୍ଦାରେ ଦେଇକି ଆପଣଙ୍କର ବାଇଗଣ ଚାରାକୁ ଲଗେଇବେ। ବାଇଗଣ ଚାରାକୁ ଲଗେଇବା ଆଗରୁ କ'ଣ କରିବେ, ଯେତେବେଳେ ଆପଣ ଚାରାଟାକୁ ଉଫିଡ଼େଇକି ଆଣୁଛନ୍ତି ଗୋଟେ ଜାଗାରେ କାର୍ବୋଡାଇଜମ୍ର ଆପଣ ଘୋଳ କରନ୍ତୁ, କାର୍ବୋଡାଇଜମ୍ ବା କାର୍ବୋଡାଇଜମ୍ ମେଙ୍କଜବର ଗୋଟେ ଘୋଳ କରନ୍ତୁ ଅଳ୍ପ ପାଣିରେ, ଯାହାଦ୍ୱାରା କି ଆପଣ ଯେତେବେଳେ ତଳିଟାକୁ ଉଫିଡ଼େଇକି ଆଣୁଛନ୍ତି, ତାକୁ ତା ମୂଳଟାକୁ ସେଥିରେ ନେଇକି ଟିକେ ବତୁରାଇକି ରଖନ୍ତୁ ଗୋଟେ 5-10 ମିନିଟ୍, ତା'ପରେ ଆପଣଙ୍କର ମନ୍ଦାରେ ଦେବେ। ମନ୍ଦାରେ ଯେତେବେଳେ ଆପଣଙ୍କର ଗୋବର ଖତ ସହିତ ଟ୍ରାଇକୋଡର୍ମା ନିମାଟି, ତା ସହିତ ଆପଣ ଭର୍ମି କମ୍ପୋଷ୍ଟ ବା ନହେଲେ ଜିପ୍ ମାଇଟ୍ ଯାହା ବି ରଖିଥିଲେ ଆପଣ ଦେଇକି ଲଗେଇଥିଲେ, ତା'ପରେ ଗଛ ପୋତିଲା ପରେ ଗଛକୁ ବି ବହୁତ ପ୍ରେସ୍ କରି ପୋତିବେ, ନରମ ଗଛ ତ ବହୁତ ଗଭୀର କରି ପୋତିବେ, ଯାହାଦ୍ୱାରା କି ମୂଳକୁ ଜାମ୍ ହୋଇଯିବ, ଗଛ ବି ଠିକ୍ରେ ବାହାରିବନି। ତା ସହିତ ଆପଣ ଯେତେବେଳେ ଦେବେ, ଯେତେବେଳେ ଆପଣଙ୍କର ଗଛଟା ପୋତିଲେ ସାଙ୍ଗେ ସାଙ୍ଗେ ଟିକେ ମୂଳ ପାଣି ଦେବେ। ମୂଳ ପାଣି ଦେଲେ କ'ଣ ହେବ ନା ଗଛକୁ ସାଙ୍ଗେ ସାଙ୍ଗେ ସେ ବଢ଼ିବା ପାଇଁ ସାହାଯ୍ୟ ହେବ ବା ଗଛ ଶୀଘ୍ର ଝାଉଁଳିବନି। ସପୋଜ୍ ଆପଣ ସକାଳେ ଲଗେଇ ଦେଇଛନ୍ତି ତ ଖରା ଆସିବ, ଖରା ହେଲେ ତ ଗଛ ଝାଉଁଳିଯିବ, ସେଥିପାଇଁ ଆପଣ ଯେଉଁ ଯାଏଁ ଆପଣଙ୍କର ଗଛର ମିନିମମ୍ ଆପଣଙ୍କୁ 10-12 ବା 15 ଦିନ ଯାଏଁ ମନ୍ଦା ପାଣି ଦେବାକୁ ପଡ଼ିବ। କ'ଣ ପାଇଁ ନା ଗଛକୁ ଯେତେବେଳେ ଆପଣ ଯଦି ଗଛ ଲଗେଇକି ପାଣି ମଡ଼େଇ ଦେଉଛନ୍ତି, ସେତେବେଳେ ସେଇ ଟାଇମ୍ରେ ଆପଣଙ୍କର ଗଛକୁ ଏବେ ବି କ'ଣ ପାଣି ଦେଲେ ବି ଗଛ ଉପୁଡ଼ି ଯାଇପାରେ, କ'ଣ ପାଇଁ ନା ତା'ର ଚେର ଲାଗେନି, ସେଥିପାଇଁ ଆପଣ ମନ୍ଦା ପାଣି ଦିଅନ୍ତୁ, ବହୁତ ଭଲ ହେବ। ସେ ରହିଲା ଆପଣଙ୍କର ଯେତେବେଳେ ଆପଣଙ୍କର ଇଏ ରହିଲା ତ ଆପଣ 15 ଦିନ ଯାଏଁ 20 ଦିନ ଯାଏଁ ଆପଣ ରୁଟିନ୍ ରହିଲା କି ଆପଣ ଗଛକୁ ଦେଖିବେ, ଗଛର ଆଦ୍ରତା ଦେଖି ଆପଣ ମନ୍ଦାର ମନ୍ଦାର ହାତରେ ପାଣି ଦେବାକୁ ପଡ଼ିବ। 20 ଦିନ ପରେ କ'ଣ କରିବେ, ଯେତେବେଳେ ଆପଣଙ୍କର ଗଛ 6-7 ପତ୍ର 8 ପତ୍ର ହୋଇଥିବ, ଏ ସାଇଜ୍ ହୋଇଥିବ, ସେଥିରେ କ'ଣ କରିବେ ଆପଣ କୋଡ଼ିବାକୁ ପଡ଼ିବ। କୋଡ଼ିଲେ କ'ଣ କରିବେ, କୋଡ଼ିଲା ବେଳେ ଆପଣ ଦେବେ ତା ସହିତ ଆପଣ DAP ଗୋଟେ 20 ଡିସିମିଲ ଜାଗାକୁ ବା ଗୋଟେ ଭରଣକୁ ଆପଣ 8 କେଜି DAP ସହିତ ଆପଣଙ୍କର କାଲବର ଆସୁଛି ଭରଣକୁ ବା 20 ଡିସିମିଲ ଜାଗାକୁ ଆପଣଙ୍କର 2 କେଜି DAP, ତା ସହିତ ଆପଣଙ୍କର ବୁଷ୍ଟର ଦାନା ଆସୁଛି ଯେଉଁଟାକି ହିମିକ୍ ବା ଦାନା ରହୁଛି, ଯାହାଦ୍ୱାରା କି ଆପଣଙ୍କର ଆମେ ଜମିରେ କୋଡ଼ିଲେ କ'ଣ ହେଉଛି ନା ସେ ଆପଣଙ୍କର ଉପରେ ପଡ଼ିବନି, ମାଟି ଦ୍ୱାରା ସେ ମିକ୍ସ ହୋଇକି ରହିଲା। ତା'ପରେ ଯେତେବେଳେ ଆପଣ ମନର କୋଡ଼ି ଦେଲେ, ତା ପକେଇ କୋଡ଼ିଲା ପରେ ଆପଣଙ୍କୁ ଗୋଟେ ରୁ 2 ଦିନ ଛାଡ଼ନ୍ତୁ, ଛାଡ଼ିଲା ପରେ କ'ଣ ହେବ ନା ଆପଣ ଯଦି ବାଇଚାନ୍ସ ଆପଣ ଜମିରେ ଅଧିକ ବତର ଥାଇପାରେ ସେ ବି ଖରା ବାଜିକି ଟିକେ ଶୁଖିପାରେ। ତା'ପରେ କ'ଣ କରିବେ, ଗଛ ଲଗେଇକି ଯେଉଁଦିନ ପାଣି ଦେବେ, ପାଣି ଦେବା ଆଗରୁ ଆପଣ ତ ଆଗରୁ ମୁଁ କହିଥିଲି ଆପଣ ଫସଲରେ ନିମାଟୋଡ୍ ଧରିଥିବ, ଯଦି ଜାଉଁଳା ଧରିଥିବ ହେଲେ ତା ପାଇଁ ଆଗରୁ ଉପଚାର କରିବାକୁ ପଡ଼ିବ। ଉପଚାର କେମିତି କରିବେ, ଏବେ ଆପଣ ଦିଅନ୍ତୁ, ଏବେ ଯଦି ଦେଉଛନ୍ତି ତ ବେଶୀ ୟୁରିଆ ଦେବେନି, ଗୋଟେ 20 ଡିସିମିଲ ଜାଗା ବା ଗୋଟେ ଭରଣକୁ ଆପଣ 2-3 କେଜି ୟୁରିଆ ଦିଅନ୍ତୁ। ତା ସହିତ ଓଜୋ କମ୍ପାନୀର ଆପଣଙ୍କର ଆସୁଛି
ନ୍ୟୁଟ୍ରୋଜେନ୍ ଆସୁଛି ଆପଣଙ୍କର ଗୋଟେ ଗୋଟେ କେଜି ସେ ଦୁଇ ଭରଣ ଯିବ, ତା ସହିତ ଆପଣ କାର୍ବୋଫୁରାନ୍ 3G ଆସୁଛି ବା କାର୍ବୋଫୁରାନ୍ 4G ଆସୁଛି ନହେଲେ ଫୁରାଡନ୍ ଯାହା ବି ଆସୁଛି ଆପଣଙ୍କର କାର୍ବୋଫୁରାନ୍ର ଟେକ୍ନିକ୍ର ବହୁତ ନାଁରେ ଆସୁଛି ଆଉ ବହୁତ ସବୁ ଦୋକାନରେ ପ୍ରାୟ ମିଳିପାରିବ। ସେଥିପାଇଁ ଆପଣ ତା ସେଥିରୁ କାର୍ବୋଫୁରାନ୍ ଗୋଟେ କେଜି ଦିଅନ୍ତୁ, ଗୋଟେ କେଜି ଆପଣ 20 ଡିସିମିଲ୍ ଜାଗା ବା ଗୋଟେ ଭରଣ ଯିବ, ତାକୁ ୟୁରିଆ ସହିତ ଆପଣଙ୍କର ଯାହା ବି ହ୍ୟୁମିକ୍ ଦାନା ରହିଲା ବା ହ୍ୟୁମିକ୍ ଏସିଡ୍ ପାଉଡ଼ର ରହିଲା ବା ନହେଲେ √42 ନାଁରେ ଗୋଟେ 85% ଆପଣଙ୍କର ହ୍ୟୁମିକ୍ ରହୁଛି ତା'ର ସେ ପାଉଡ଼ରଟାକୁ ଆଣ ଗୋଟେ 100 ଗ୍ରାମ ଗୋଟେ ଆପଣଙ୍କର ଗୋଟେ ଭରଣ ଯିବ ବା 20 ଡିସିମିଲ୍ ଜାଗା ଯିବ, ତାକୁ ଭଲ ଭାବରେ ଗୋଳେଇକି ମାନେ ପିଡ଼ିଆ ସହିତ ମିକ୍ସ କରିବେ। ମିକ୍ସ କରିକି ଆପଣ କ'ଣ କରିବେ ଗଛ ମୂଳରେ ଦେଇଦେଇ ଆପଣ ପାଣି ମଡ଼ାନ୍ତୁ। ପାଣି ମଡ଼େଇଲେ ଏଇଟା ଇଏ କାର୍ବୋଫୁରାନ୍ ଏଥିପାଇଁ ଦେଲି ଯେ ଆପଣଙ୍କର ଯେତେବେଳେ ନିମାଟୋଡ୍ ରହୁଛି ନହେଲେ ଛୋଟ ପୋକ ରହୁଛି ସେଇଥିପାଇଁ ବି ଆପଣ ସେ ଦମନ କରିପାରିବ। ଆଉ ଯେତେବେଳେ ଆପଣ ଦେଇକି ପାଣି ମଡ଼େଇ ଦେବେ ତା ମୂଳରେ ଦେବେ ପାଣି ଦେବେ କ'ଣ ପାଣି ବା ଯେଉଁ ଆପଣ ମେସିନ୍ ସାହାଯ୍ୟରେ ପାଣି ମଡ଼ୁଛନ୍ତି ପାଣି ଦେବେ। ତା'ପରେ ଗୋଟେ ଯଦି ଆପଣ ଆଜି ପାଣି ମଡ଼ୁଛନ୍ତି ତା'ପରେ ଗୋଟେ ଦିନ ଛାଡ଼ି ତା'ପରେ ଦିନ କ'ଣ କରିବେ ଗଛର ମୂଳକୁ ଆପଣ କ୍ଲୋରୋପାରିପସ୍ 20% ବା କ୍ଲୋରୋପାରିପସ୍ ଆପଣ 50 SP ରହୁଛି ସେଥିରୁ ଆପଣ ପ୍ରତି 15 ଲିଟର ପାଣିରେ 30 ml ତା ସହିତ ଆପଣଙ୍କର ମାର୍ସଲ ନାଁରେ ଆସୁଛି କାର୍ବୋଫୁରାନ୍ର। ଯଦି ମାର୍ସଲ ନ ମିଳିଲା ବି ଅଲଗା ବହୁତ ଟେକ୍ନିକ୍ରେ ଆସୁଛି କାର୍ବୋଫୁରାନ୍ର ଲିକ୍ୱିଡ୍ ଫର୍ମରେ ଆସୁଛି ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଯଦି ବି ଥିପୁଜାମାଇଟ୍ ମିଳୁଛି ତ ଆପଣଙ୍କର 20 ml ଦିଅନ୍ତୁ, ନ ତାର ଅପୋଜିଟ୍ରେ ଯଦି ଥିପୁଜାମାଇଟ୍ ନ ଦେଉଛନ୍ତି ତା'ପରେ ଥାଇପୋନାଇଟ୍ ମିଥାଇଲ୍ ଆସୁଛି ଆପଣ ଟମସ୍ ନାଁରେ ସେଥିରୁ 30 ml ଦିଅନ୍ତୁ, 30 ଗ୍ରାମ ଦିଅନ୍ତୁ। ତା ସହିତ କ'ଣ କରିବେ ଆଜୋଷ୍ଟୋବିନ୍ ପ୍ଲସ୍ ଡାଇଫେନ୍କୋନାଜଲ୍ର ଗୋଟେ ଟେକ୍ନିକ୍ ଅଛି ସାଇଜକ୍ସ ନାଁରେ ଗ୍ରେସ୍ ସାଇକ୍ରୋଫ୍ ସାଇନ୍ସର ସେଥିରୁ ଆପଣ 15 ml ଦିଅନ୍ତୁ। 15 ml ପର 15 ଲିଟର ପାଣିରେ ଆପଣ କ'ଣ କ'ଣ ଏଥିରେ ମିଶାଇବେ ମନେ ରଖିଥାନ୍ତୁ, କ୍ଲୋରୋପାରିପସ୍ 20 SC ନହେଲେ 50 SCରୁ 30 ml କାର୍ବୋଫୁରାନ୍ର ଲିକ୍ୱିଡ୍ ମାର୍ସଲ ନାଁରେ ଆସୁଛି ବା ଅଲଗା ବହୁତ କମ୍ପାନୀର ଅଲଗା ଅଲଗା ନାଁରେ ଆସୁଛି ଯଦି ପାରୁଛନ୍ତି ସେଥିରୁ 30 ml। ତା ସହିତ ଥାଇପୋନେଟ୍ ମିଥାଇଲ୍ ଯେଉଁ ଟପ୍ ମୋଷ୍ଟ ନାଁରେ ଆସୁଛି ସେଥିରୁ 30 ଗ୍ରାମ। ତା'ପରେ ଆପଣଙ୍କର ଆଜୋଷ୍ଟୋବିନ୍ ପ୍ଲସ୍ ଡାଇଫେନ୍କୋନାଜଲ୍ର ମିଶିକି ଗୋଟେ ଟେକ୍ନିକ୍ ଆସୁଛି, ସେ ଟେକ୍ନିକ୍ର ମୁଁ ସାଇଜକ୍ସ କହୁଛି ବା ଅଲଗା ବହୁତ କମ୍ପାନୀର ବହୁତ କିଛି ଅଛି ଆଜୋଷ୍ଟୋବିନ୍ ଥିବା ଟେକ୍ନିକ୍ ସହିତ ମିଶାଇକି ଦିଅନ୍ତୁ 15 ml। ଏସବୁ ଯାହା ବି ମାତ୍ରା କଲି ସେସବୁ 15 ଲିଟର ପାଣି ପାଇଁ ଉପଯୋଗ, ତାକୁ କରିକି ଆପଣ କ'ଣ କରିବେ ଗଛର ମୂଳରେ ଗଛର ମୂଳରେ ଆପଣ ଫାଷ୍ଟ ପାଣି ଦେଲେ ଏଇ ଟାଇପ୍ର ଜମିରେ ବତର ଥିବାର ଅଛି, ଆପଣ କ'ଣ କରିବେ ଗଛର ମୂଳକୁ ଏକରେ ଗଛର ଯେଉଁ ସ୍ପ୍ରେ ମେସିନ୍ ରହୁଛି ସ୍ପ୍ରେ ମେସିନ୍ର ଆଗରେ ଯେଉଁ ନୋଜଲ୍ ରହୁଛି ସେ ନୋଜଲ୍କୁ ଖୋଲିକି ଗଛର ମୂଳକୁ ଦେଖିକି ମାରିପାରିବେ। ନଚେତ ଆପଣ କ'ଣ କରିବେ ଗୋଟେ ଗୋଟେ ଗ୍ଲାସ୍ ଛୋଟ ଛୋଟ ଗ୍ଲାସ୍କୁ ଆପଣ ଗୋଟେ ଗୋଟେ ଗଛର ମୂଳରେ ଢାଳିବେ। ଇଏ ରହିଲା ଆପଣଙ୍କର ଫାଷ୍ଟ ଡୋଜ୍ ବା ପ୍ରଥମ ପାଣିରେ ଆପଣ ଏହା କାମ କରିବେ। ଧାନ ଗଛ ଥାଉଛି ବାଇଗଣ ଗଛ ସାଧାରଣତଃ କାଣ୍ଡବିନ୍ଧା ଲାଗିଥାଉଛି, କାଣ୍ଡବିନ୍ଧା ମାନେ ଆପଣ ଦେଖୁଥିବେ ଏଇ ଟାଇପ୍ର ଯେମିତି ଧାଉଳା ଧରୁଛି ଆପଣଙ୍କର ଦେଖନ୍ତୁ ଏଇ ଟାଇପ୍ର ଦେଖନ୍ତୁ ଦେଖିଲେ ଏଇଟା ହେଉଛି କେମିତି ଏଇଟା ହେଉଛି କାଣ୍ଡବିନ୍ଧାର ପୋକ ଦେଖିଲେ ଏହା ମୁଁ ଆପଣଙ୍କୁ ଆଗରୁ ସେଥିପାଇଁ କହିଲି ଇଏରେ କାଣ୍ଡବିନ୍ଧା ଇଏ ହେଉଛି ପୋକ ଆପଣ ଦେଖିବେ ଏଇଟା ଯଦି ଏବେ ମୁଁ ଏଇଠୁ ଭାଙ୍ଗିଲି କିନ୍ତୁ ଇଏ ଯେତେବେଳେ ପୋକ ଲାଗିଯାଉଛି ଇଏ ବହୁତ ହାର୍ଡ଼ ହୋଇଯାଉଛି ଠିକ୍ ଅଛି ଦେଖିଲେ ନା ନାହିଁ କେତେ ବଡ଼ ପୋକ ବାହାରୁଛି ଯେଉଁଟାକି ଏମିତି ଯେତେବେଳେ ଗଛ ଝାଉଁଳି ଯାଉଛି ଆ ଭିତରେ ସେ ପୋକ ଏଇ ଟାଇପ୍ର ବାହାରିବ ଠିକ୍ ଅଛି ଏଇଟା ହେଉଛି କାଣ୍ଡବିନ୍ଧା କୁହାଯାଉଛି ଏଇଟାକୁ ଯେତେବେଳେ ଆପଣ ଏଇଟା ଭାଙ୍ଗିଲେ କିନ୍ତୁ ଏଇଟାକୁ ଦେଖନ୍ତୁ ଏଇଟା ଆହୁରି ଅଛି ଏ ଗଛର ଆହୁରି ଏଥିରେ ଆହୁରି ଅଛି ଆହୁରି ଠିକ୍ ଅଛି ଦେଖନ୍ତୁ ଏଥିରେ ଆହୁରି ବି ବାହାରିବ ସେଥିପାଇଁ ଦେଖିବେ ଯେତେ ପାରୁଛନ୍ତି ତଳକୁ ଭାଗନ୍ତୁ ଏଇ ଟାଇପ୍ର ଯେମିତି ଥିବ ମାନେ ଆକୁ ଆକୁ ମିଶାଇକି ଦେଖିବେ ଦେଖନ୍ତୁ ଯେତେବେଳେ ଏଇଟା ଯେତେବେଳେ ଗଛ ଲାଗିଥିବ ଏ ଯେତେବେଳେ ପୋକଟାକୁ ଭାଙ୍ଗିଲି ଭାଙ୍ଗିବାରେ ଆହୁରି ଭିତରକୁ ଅଛି କ'ଣ ପାଇଁ ନା ଦେଖନ୍ତୁ ଏବେ ଦେଖିବେ ଏ ଯେଉଁ ଏ ଭିତରକୁ ଯାଇ ଦେଖେ ଏ ଯେଉଁ କଳା ପଡ଼ିଛି ଏ ଯେଉଁ କଳାଠୁ ତଳକୁ ଯାଇ ଭାଙ୍ଗିବେ କ'ଣ ପାଇଁ ନା ପୋକଟା ଯେଉଁ ଯାଏଁ କଳା ପଡ଼ିଛି ସେ ଯାଏଁ ପୋକଟା ଭିତରେ ରହୁଛି ଯାହାଦ୍ୱାରା କି ଆପଣ ଲାଇଭ୍ ଦେଖିପାରୁଛନ୍ତି ଯେ ଆପଣଙ୍କର କେମିତି କାଣ୍ଡବିନ୍ଧା ପୋକ ବାହାରୁଛି ଏଇ ଟାଇପ୍ର ପୋକ ବି ସାନ ଗଛରେ ପ୍ରାୟ ଲାଗିଥାଏ ଯେଉଁ ଯାଏଁ ଏଇ କାଣ୍ଡଟା ଆପଣଙ୍କର ଷ୍ଟ୍ରଙ୍ଗ ହୋଇନି ବା ମାନେ ଟାଣ ହୋଇନି ସେ ଯାଏଁ ଆପଣ କାଣ୍ଡବିନ୍ଧା ପୋକ ଲାଗିବ। ଇଏ ହେଲା ଆପଣ ଯଦି କାଣ୍ଡବିନ୍ଧା ଲାଗିଛି ତ କ'ଣ କରିବେ ଯେତେବେଳେ ଆପଣ ଫାଷ୍ଟ ପାଣି ଦେଉଛନ୍ତି ପାଣି ଦେଲା ପରେ ଆପଣ କ'ଣ କରନ୍ତୁ ସେଥିରେ ଆପଣ ଯେତେବେଳେ ମୂଳକୁ ଦେଲେ ତା'ର ଗୋଟେ ଦିନ ପରେ ଉପରେ ଏଇଟାକୁ ସ୍ପ୍ରେ କରିବେ ଠିକ୍ ଅଛି ଉପରେ ସ୍ପ୍ରେ କଲାବେଳକୁ କ'ଣ ଦେବେ ମନେ ରଖିଥାନ୍ତୁ ମନକଡ଼ପସ୍ ଯଦି ଆପଣ କାଙ୍କିଡ଼ିଆ ଲାଗିଛି କାଙ୍କିଡ଼ିଆ ପୋକ ଲାଗିଛି ତ ମନକଡ଼ପସ୍ ଆପଣ ଦିଅନ୍ତୁ ସେଥିରେ 30 ml ଦେବେ 15 ଲିଟର ପାଣିରେ ତା ସହିତ କାଟ୍ରା ହାଇଡ୍ରୋକ୍ଲୋରାଇଡ଼ ସେ ଆପଣ ଦିଅନ୍ତୁ 15 ଗ୍ରାମ ପ୍ଲସ 15 ଲିଟର ପାଣିରେ ତା ସହିତ ଆପଣ ଯେଉଁ ହ୍ୱାଇଟ୍ ଫ୍ଲାଇ ପାରାଫେକ୍ସିପନ୍ ପ୍ଲସ୍ ଡାଇଫେନ୍ଥୁରାନ୍ ପାରାଫେକ୍ସିପନ୍ ପ୍ଲସ୍ ବାଇଫେନ୍ଥୁରାନ୍ ନହେଲେ ଆଗାସ୍
ସରି ଆଘାସ ହେଉଛି ଡାଇଫେନଥୁରନ୍, ଏଇ ଲୁନକ୍ସ ହେଉଛି ଆପଣଙ୍କର ଲୁଫାନୁରନ୍, ଏଇସବୁ ଟେକ୍ନିକ୍ର ଯଦି ଆପଣ ପକାଉଛନ୍ତି ଆର ଡୋଜ୍ ହେଉଛି 25 ml ପାଇଁ ଯାହା ବି ଟେକ୍ନିକ୍ ହୋଇଛି, ଯଦି ଆପଣ ହ୍ୱାଇଟ୍ ଫ୍ଲାଏ ପାଇଁ ଜାଣିବାକୁ ଚାହୁଁଛନ୍ତି ଠିକ୍ ପୁରା ତା'ର କେଉଁ କେଉଁ ମେଡ଼ିସିନ୍ ମୁଁ ଆପଣଙ୍କୁ ଆଇବଟମ୍ରେ ଦେଇଦେବି, ଆପଣ ସେଇଠି ବି ଆପଣ ଯାଇକି ହ୍ୱାଇଟ୍ ଫ୍ଲାଏ ପାଇଁ ବି ଜାଣିପାରେ ଆପଣ ପ୍ରଥମେ ଏବେ କାଠର ମିଶାଉଛନ୍ତି କ'ଣ ପାଇଁ ନା ସାନ ଗଛ ହଳଦିଆ ବି କରିପାରେ, ସେଥିପାଇଁ ଟିକେ ଭିଟାମିନ୍ ମିଶାଇ ପାରନ୍ତି, ଯଦି ପାରୁଛନ୍ତି ଜିଙ୍କ ପାଉଡ଼ର ଟିକେ ମିଶାନ୍ତୁ 10 gram ରୁ 15 gram ମିଶାଇକି ଆପଣ ପ୍ରଥମ ସ୍ପ୍ରେ ଦିଅନ୍ତୁ, ପୁରା ଭଲରେ ସ୍ପ୍ରେ କରିଦେବେ, ତା'ପରେ ତାକୁ ଛାଡ଼ନ୍ତୁ। ଯେତେବେଳେ ଆପଣ ନେକ୍ସଟ ଡୋଜ୍ କେବେ ଦେବେ, ଯେତେବେଳେ ଆପଣ ଫୁଲ ଗଛ ଆସିବା ଟାଇମ୍ ଆସିବ ସେଇ ଟାଇମ୍ରେ ଆପଣ ଆଉ ଥରେ ଫୁଲ ଗୋଟେ ଡୋଜ୍, ଯେତେବେଳେ ଫୁଲ ଫଳ ଆସୁଛି ଆମର ଯେମିତି ଫୁଲ ଫଳ ପାଇଁ ଅଲଗା ଯେମିତି ନାଇଟ୍ରୋଜେନ୍ ସବୁ ଫଲିକ୍ ଏସିଡ୍ ଏଇ ଟାଇପ୍ର ରହୁଛି, ଯେମିତି ମେଡ଼ିସିନ୍ ସେଇ ଟାଇପ୍ରେ ଆପଣ ସାରରେ ବି ଆପଣଙ୍କର ଅଛି ଆମର ଫୁଲ ଫଳ ପାଇଁ କ'ଣ ଆସୁଛି ନା ସୁଫଳା, ସୁଫଳା ପିଡ଼ିଆ ହେଉଛି 10-26-26 ତା'ର କମ୍ପୋଜିସନ୍ ହେଲା 10-26-26 ସେ ଆପଣଙ୍କର 20 dB ଜାଗାକୁ ଆପଣଙ୍କର 8 kg ସୁଫଳା ଦିଅନ୍ତୁ। ଯେତେବେଳେ ସେକେଣ୍ଡ ଟାଇମ୍ରେ ଆପଣ ପୋକମରା ବା ଭିଟାମିନ୍ ଦେଉଛନ୍ତି ତା ଆଗରୁ ପାଣି ମଡ଼ାନ୍ତୁ, ଯେ ଯେତେବେଳେ ବି ଆପଣ ମେଡ଼ିସିନ୍ ପକାଉଛନ୍ତି ସବୁବେଳେ ଆପଣ ଜମି ବତର ଥିବ ସେଇ ଟାଇମ୍ରେ ହିଁ ମେଡ଼ିସିନ୍ ପକାନ୍ତୁ, ଯଦି ଶୁଖିଲା ଟାଇମ୍ରେ ପକାଇ ଆପଣ ପଇସା ୱେଷ୍ଟ, ଆଉ ତା ଆସିବା ଆପଣଙ୍କର ଆଉ କିଛି ନା, ଆପଣ ଯାଇକି ଦୋକାନବାଲାଙ୍କୁ ହିଁ ଦାୟୀ କରିବେ ଯେ ତୋର କିଛି ମେଡ଼ିସିନ୍ କାମ କରୁନି। ସେଥିପାଇଁ ଯେତେବେଳେ ପାଣି ମଡ଼ାଇଲେ ସେକେଣ୍ଡ ଡୋଜ୍ ପାଣି ଦେବେ ଫୁଲ ବଢ଼ିବ, ଫୁଲ ଆସିବା ପୂର୍ବରୁ ସେଇ ଟାଇମ୍ରେ ମନେ ରଖିଥାନ୍ତୁ ସୁଫଳା ପିଡ଼ିଆ ଦେବେ 20 dB ଜାଗାକୁ ଗୋଟେ 20 dB ଜାଗା ବା ଗୋଟେ ଭରଣକୁ ଆପଣ 8 kg ଆପଣଙ୍କର ସୁଫଳା ପିଡ଼ିଆ ଦିଅନ୍ତୁ। ତା ସହିତ ଯଦି କ୍ୟାଲସିୟମ୍ ନାଇଟ୍ରେଟ୍ ଦିଅନ୍ତୁ, କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି ଭରଣ ବା 20 dB ଜାଗାକୁ 1 kg, ତା ସହିତ ଆପଣଙ୍କର ଆସୁଛି ଯାହା ବି ମଲ୍ଟିନ୍ୟୁଟ୍ରିଏଣ୍ଟ ବାଲା ଯେଉଁ କମ୍ପୋଜିସନ୍ ବାଲା ଗ୍ରାନୁଲ ଆସୁଛି ନହେଲେ ପାଉଡ଼ର ଅଛି ତାକୁ ଦିଅନ୍ତୁ। ମଲ୍ଟିନ୍ୟୁଟ୍ରିଏଣ୍ଟ ମାନେ କ'ଣ ଆସୁଛି, ସେଥିରେ ଆପଣଙ୍କର ଆସିଲା ହ୍ୟୁମିକ୍ ରହିବ, ନାଇଟ୍ରୋମେଞ୍ଜାଇନ୍ ରହିବ, ଫଲ୍ବିକ୍ ରହିବ, ଜେବ୍ରୋଲିକ୍ ରହିବ, ଏଇ ଟାଇପ୍ର ବହୁତ ଟାଇପ୍ର ଆପଣଙ୍କର ସେ ଫୁଲ ଫଳ ପାଇଁ ବା ଗଛ ଗ୍ରୋଥ ପାଇଁ ଆପଣ ସେଥିରେ ଭିଟାମିନ୍ ରହୁଛି, ସେଥିପାଇଁ ମୁଁ ତାକୁ ମଲ୍ଟିନ୍ୟୁଟ୍ରିଏଣ୍ଟ କହିଲି। ତାକୁ ମଲ୍ଟିନ୍ୟୁଟ୍ରିଏଣ୍ଟ ବି ଆପଣ 1 kg 20 dB ଯାବା ଗୋଟେ ଭରଣରେ ଦେଇ ଆପଣ ପାଣି ମଡ଼େଇବେ, ପାଣି ମଡ଼େଇଲା ପରେ ଆପଣଙ୍କର କାଇଟ୍ ଦେଲେ, କାଇଟ୍ ଆପଣଙ୍କର ପ୍ରତି 15 ଲିଟର ପାଣିରେ 15 ml, ତାପରେ ଆପଣ ଦେବେ ସେଥିରେ ତା ସହିତ ଗରିଲା ଦିଅନ୍ତୁ 20-25 ml ପରେ 15 ଲିଟର ପାଣି, ତା ସହିତ ଆପଣ କ'ଣ ଦେବେ ମାଇଟ୍ସ ପାଇଁ ମିଶାଇବେ, ମାଇଟ୍ସ ପାଇଁ ଆପଣ କହିଥିଲି ଓମାଇଟ୍ ଯଦି ଦେଉଛନ୍ତି ତାହେଲେ 30 ml ଦେବେ, ଯଦି ବାୟୋମ ପାୱାର ଦେଉଛନ୍ତି ତାହେଲେ ଆପଣଙ୍କର 15 ml ଦେବେ, ଯଦି ବାୟୋ ମାଇଟ୍ସ ଦେଉଛନ୍ତି ତାହେଲେ 30 ml ଦେବେ, ତା ସହିତ ଇକୋପିଆ ଦେଉଛନ୍ତି ଓଜୋ କମ୍ପାନୀର ତାହେଲେ ତାକୁ ବି ଆପଣ ଦିଅନ୍ତୁ 30-25-30 ml, ଯଦି ଆପଣ ବହୁତ କିଛି ଆହୁରି ଅଲଗା କମ୍ପାନୀ ଯଦି କେମିକାଲ ଉପରେ ଇଏ ସବୁ ଥିଲା ବାୟୋମେଡ଼ିସିନ୍, କେମିକାଲ ଉପରେ ଗଲେ ଆପଣଙ୍କର ଟେକ୍ମେକ୍ ଆସୁଛି ଆପଣଙ୍କର ଟ୍ରପିକାଲ କମ୍ପାନୀର, ତା'ର ଟେକ୍ନିକ୍ ହେଉଛି ଆବାମେକ୍ଟିନ୍, ଯଦି ଆବାସିନ୍ ବି ଆସୁଛି ଆପଣଙ୍କର କ୍ରିଷ୍ଟାଲ କମ୍ପାନୀର, ତାକୁ ବି 15 ml ଦେଇ ଆପଣ ସ୍ପ୍ରେ କରିବେ ତା। କିନ୍ତୁ ଯେତେବେଳେ ଏଇଟା ରହିଲା ଆପଣଙ୍କର ପୋକମରା, ସେକେଣ୍ଡରେ ତ ଆପଣଙ୍କର ଫୁଲ ଫଳ କଥା ଆପଣଙ୍କୁ କହିଛି, ଆପଣଙ୍କର ଯେଉଁଟାକି ଆସିଲା ଇଣ୍ଡୋଫିଲ୍ କମ୍ପାନୀର ଫ୍ରୁଟ୍ ଏନର୍ଜି ପର 15 ଲିଟର ପାଣିରେ ଆପଣ 20-25 ml ଦେବେ, ତା ସହିତ ଆପଣଙ୍କର ଟ୍ରପିକାଲ କମ୍ପାନୀର ଆସିଲା ଟେକ୍ ଷ୍ଟାର୍ଟ, ଯେଉଁଟାକି ଆପଣଙ୍କର 10-15 gram ଦିଅନ୍ତୁ ଆପଣଙ୍କର ପ୍ରତି 15 ଲିଟର ପାଣିରେ, ତା ସହିତ ମାଇକ୍ରୋଫୋର୍ଡ ଦେବେ 20-20-20, ଇଏ ରହିଲା ଆପଣଙ୍କର 20-20-20 ଯେଉଁଟାକି ଆପଣ NPK ହେଉଛି ସେ 75 gram ଦେବେ, ଇଏ ରହିଲା ଆପଣ ସେକେଣ୍ଡ ଡୋଜ୍। ଏମିତି ଦେଖିବେ ଯେତେବେଳେ ଗଛର ବା କଣ୍ଡିସନ ଦେଖି ଆପଣ ତାକୁ ମେଡ଼ିସିନ୍କୁ ଚେଞ୍ଜ କରି ଦେବେ, ଆଉ ଯଦି ମେଡ଼ିସିନ୍ କେଉଁ ମେଡ଼ିସିନ୍ ଆପଣ ବାୟନ ଫସଲରେ ପୋକ ମାରିବା ପାଇଁ ଉପଯୋଗ ହେବ ତାହା ବି ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଆଇବଟମ୍ରେ ଦେଇଦେବି ଆପଣ ସେଇଟା ବି ଦେଖିନିଅନ୍ତୁ। ଯେତେବେଳେ ଆପଣ ଦେଖିଲେ ବି ଗଛ ବାରମ୍ବାର ପୋକଡ଼ା ହେଉଛି ବା ଆପଣ ସିଙ୍ଗଲ ମେଡ଼ିସିନ୍ ଆପଣ ଯଦି କମୁନି ଆପଣ କ'ଣ କରିବେ ସେଇ ଟାଇମ୍ରେ ଟିକେ କମ୍ପୋଜିସନ୍ କରିକି ଦିଅନ୍ତୁ। କ'ଣ ଦେବେ ଯଦି ଆଉ ବହୁତ ଭଲ ମେଡ଼ିସିନ୍ ହେଉଛି ରିଭେଞ୍ଜ, ଆପଣଙ୍କର କୃଷିରେ ପ୍ରଭାସିସ୍ କୃଷି ରସାୟନ ଆପଣ ଦେଖିବେ ଆସୁଛି ଗୋଟେ ରିଭେଞ୍ଜ ଆସୁଛି, ରିଭେଞ୍ଜ ସହିତ ଆପଣଙ୍କର ଇମାମିନ୍ ବେଞ୍ଜକୁ ଦିଅନ୍ତୁ, ରିଭେଞ୍ଜ ଦେବେ ଆପଣଙ୍କର ଯେତେବେଳେ ଆପଣ ଦେଖିଲେ ଫଳ ଟିକେ ବଡ଼ ସାଇଜ୍ ଫଳ ଆସିଲାଣି ସେଇ ଟାଇମ୍ରେ ଆପଣ କ'ଣ ଦେବେ ଫଳଟାକୁ ପୋକଡ଼ା ହେଇଯିବ, ସେଥିପାଇଁ ଆପଣ ଦିଅନ୍ତୁ ସେଥିରେ ଆପଣ ରିଭେଞ୍ଜ ଦିଅନ୍ତୁ ଆପଣଙ୍କର 15-20 ml ପ୍ରତି ଟାଙ୍କିରେ, ତା ସହିତ ଆପଣ ଇମାମିନ୍ ବେଞ୍ଜ ଦେବେ 10 gram, ତା ସହିତ ମାଛି ପାଇଁ ବା ହ୍ୱାଇଟ୍ ଫ୍ଲାଏ ପାଇଁ ଦେବେ ମାଇଟ୍ସ ପାଇଁ ଦେଇ ଆପଣ ସ୍ପ୍ରେ କରନ୍ତୁ। ସେ ସ୍ପ୍ରେ କଲାପରେ ଯେତେବେଳେ ଫୁଲ ଫଳ ହେଇଛି ତ ଫଳ ଯଦି ଆପଣ ଶୀଘ୍ର ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି ବା ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯେବେ ପାଣି ମଡ଼େଇଲେ ବା ମେଡ଼ିସିନ୍ ଯେଉଁ କୀଟନାଶକ ପକାଇଲେ କୀଟନାଶକ ପକାଇକି ଆପଣ ଗୋଟେ ଦିନ ପରେ ଆପଣ କ'ଣ ଦେବେ ତ ସୁପର୍ ଲିପ୍ଟା ହେଉଛି ଓଜୋ କମ୍ପାନୀର, ଯେଉଁଟାକି ଆପଣ 7-8 ml ପଡ଼ିବ ପ୍ରତି 15 ଲିଟର ପାଣିରେ, ତା ସହିତ ଏରିସ୍ କମ୍ପାନୀର ହଟିକେପ୍ ଆସୁଛି, ହଟିକେପ୍ କ'ଣ ହଟିକେପ୍ ଦେଲେ ସେଥିରେ କ୍ୟାଲସିୟମ୍ ବୋରନ୍ ନାଇଟ୍ରୋଜେନ୍ ରହୁଛି ଯାହାଦ୍ୱାରା କି ଫଳ ଫାଟିବନି, ଫଳ ଶୁଖିବନି, ତା ସହିତ ଫଳ ଶୀଘ୍ର ଗ୍ରୋଥ୍ ହେବ। ସେ ରହିଲା ସେଥିରୁ 15 ଲିଟର ପାଣିରେ ଆପଣ 40 ml ଦେବେ,
ତାପରେ ଆପଣ ତା ସହିତ ଆପଣ ମିଶାଇକି ଦିଅନ୍ତୁ ଟେଷ୍ଟ ଷ୍ଟାର୍ଟ ଦେବେ କ'ଣ ମାନେ ସେଥିରେ ଆପଣ 10 ମେଡ଼ିସିନ 10 ମାନେ ଯେଉଁଟା ନ୍ୟୁଟ୍ରିଏଣ୍ଟ ରହୁଛି ଯାହାଦ୍ୱାରା କି ଆପଣଙ୍କର ଫୁଲ ଫଳ ଝଡ଼ିବନି ଶୁଖିବନି ଆଉ ଡେମ୍ପି ଶୁଖି ଝଡ଼ିବନି ତାହା ବି କାମ କରିବ। ଇଏ ରହିଲା ଆପଣଙ୍କର ସେଇ ଟାଇପ୍ର ଆପଣ କ'ଣ କରିବେ ଯେତେବେଳେ ଦେଖୁଛନ୍ତି ବେଶୀ ଯଦି ଆପଣଙ୍କର କଣ୍ଟ୍ରୋଲ ବାହାର ହେଇଯାଉଛି ବା ପୋକ ବେଶୀ ମାତ୍ରାରେ ଲାଗିଯାଉଛି ସେଇ ଟାଇମ୍ରେ କ'ଣ କରିବେ ଆପଣଙ୍କର ଚମ୍ପିଆନ୍ ଆସୁଛି ବା ସ୍ପିନୋଟର୍ମାଟା କିଣିକି ଆସୁଛି ସ୍ପିନୋଟର୍ମାରେ ସେ ବହୁତ ଭଲ ମେଡ଼ିସିନ ଯେଉଁଟାକି ଆପଣ ସେ ବାଇଣ ଫସଲରେ ବହୁତ ସଫଳ ପୋକ ମାରିବା ପାଇଁ ଉପଯୋଗ ହୁଏ। ଆପଣ ସ୍ପିନୋଟର୍ମା କେତେ ଦେବେ 20 ml ଦିଅନ୍ତୁ। ମୁଁ ଆପଣଙ୍କୁ ଆଗରୁ ମୋର ଭିଡ଼ିଓରେ କହିଛି ବ୍ରହ୍ମାସ୍ତ୍ର ଉପରେ ଆପଣ ଯାଇକି ବି ସ୍ପିନୋଟର୍ମା ବିଷୟରେ ଆପଣ ଜାଣିପାରିବେ ଆଇବାଟମ୍ରେ ଦେଇଦେବି ଆପଣ ଯାଇକି ବ୍ରହ୍ମାସ୍ତ୍ର ବିଷୟରେ ଦେଖି ନିଅନ୍ତୁ। ସ୍ପିନୋଟର୍ମା ଆପଣ ଦେଉଛନ୍ତି ତାହେଲେ 20 ml ଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ପାରଫେକ୍ସପେନ୍ ପ୍ଲସ୍ ଡାଇଫେନ୍ଥୁରନ୍ ଟେକ୍ନିକ୍ର କିଛି ମେଡ଼ିସିନ ଯାହା ଅଛି ମାଛି ପାଇଁ ଦିଅନ୍ତୁ। ତା ସହିତ ଆପଣ ମାଇଡ଼୍ସ ପାଇଁ ମିଶାଇକି ଦିଅନ୍ତୁ। ଯେତେବେଳେ ଦେଉଛନ୍ତି ସବୁବେଳେ ନ୍ୟୁଟ୍ରିଏଣ୍ଟକୁ ବା ଯେଉଁଟା ଇଏ ଭିଟାମିନ୍ ତାକୁ ଚେଞ୍ଜ କରି ଦିଅନ୍ତୁ। ଆଉ ସିଙ୍ଗଲ୍ ଭିଟାମିନ୍ ନ ଦେଇକି ଆପଣ କମ୍ପୋଜିସନ୍ ଭିଟାମିନ୍ ଦିଅନ୍ତୁ ଯାହାଦ୍ୱାରା କି ଆପଣଙ୍କର ଫୁଲ ଫଳ ସେଟ୍ ହେଇକି ଆସିବ ଆଉ ଫୁଲ କଷି ଝଡ଼ିବନି। ଆଉ ଯଦି ମୁଁ ଯାହା କମ୍ପୋଜିସନ୍ ଯେଉଁ ମେଡ଼ିସିନ୍କୁ କାହା ସହିତ ବା କେଉଁ ଫୁଲ ଫଳ ସହିତ ମୁଁ ସବୁ କମ୍ପୋଜିସନ୍ ଯାହା ଭଲ ଭଲ କମ୍ପୋଜିସନ୍ ଆପଣଙ୍କୁ ଭିଡ଼ିଓ କରି ଅଲରେଡ଼ି ମୋ ଚ୍ୟାନେଲ୍ରେ ଅଛି ଆପଣ ଯାଇ ସେଇଠି ଦେଖିପାରନ୍ତୁ। ଇଏ ତ ଥିଲା ଆଜିର ଆପଣଙ୍କର ବାଇଣ ଚାଷ ଉପରେ। ମେନ୍ କଥା ହେଲା ଆପଣ ଯେତେବେଳେ ବାଇଣ ଚାଷ କରୁଛନ୍ତି ତାଙ୍କ ଜମି ପ୍ରିପେରେସନ୍ ହେଲା ମେନ୍ ଚାଷ। ଜମିଟାକୁ ଆପଣ ଯେତେ ଭଲରେ କରିପାରିବେ ସେତେ ଆପଣ ବାଇଣ ଗଛ ସେତେ ସୁରକ୍ଷିତ ରଖିପାରିବେ। ନଚେତ୍ ଏଇ ଟାଇପ୍ର ସବୁ ଧାଉଁଳା ଗଛ ଧାଉଁଳିକି ସେମିତି ମରିବ ଅଧା ବାଡ଼ରେ ଆପଣ ସବୁ ବାଡ଼ ଅଧା ଖାଲି ହେଇଯିବ। ଏହା ଥିଲା ଆଜି ଆମର ବାଇଣ ଚାଷ ଉପରେ। ବାଇଣ ଚାଷ ଉପରେ ଆଉ ବି କିଛି ଜାଣିବାକୁ ଚାହୁଁଛନ୍ତି ବୋଲେ ତାହେଲେ ମୁଁ ତୁମର ହ୍ୱାଟ୍ସଆପ୍ ନମ୍ବର ସବୁ ଭିଡ଼ିଓରେ ମୁଁ ଦେଇଛି ଏ ଭିଡ଼ିଓରେ ବି ଦେଇଛି ଆପଣ ମୋତେ କଲ୍ କରିପାରନ୍ତି ବା ମେସେଜ୍ କରିପାରନ୍ତି। ଯଦି ଆପଣ ବାଇଣ ଫସଲର କିଛି ପ୍ରୋବ୍ଲେମ୍ ଅଛି ଆପଣ ମୋତେ ଫଟୋ ଜରିଆରେ ଫଟୋ ଆଗ ପଠାନ୍ତୁ ତାପରେ ପଚାରିଲେ ମୁଁ ଆପଣଙ୍କୁ ଡିଟେଲ୍ସ ହେଲ୍ପ କରିପାରିବି। ସେଥିପାଇଁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ବା ଭଲ ଲାଗିଲା ତ ଗୋଟେ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।